ଡ୍ୟାନ୍ସ କରୁଥିଲେ ବିଶ୍ୱାସ କରିବନି ମୁଁ ତଳେ ରହିପାରୁନଥିଲି କୋଉ ଡ୍ୟାନ୍ସ ଏଇଟା ଟିକ୍ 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 ରସିଆ ଟିକ୍ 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 ରସିଆ ମୋତେ ବିଶ୍ୱାସ କରିବେନି ଏଇଟା କରେଣ୍ଟ ଦିଆ ନାଚ ମୋତେ ଖରା ନରା କରି ଭାଇ କରେଣ୍ଟ ପାଇଲେ ସତେ କେଉଁ ଗୋବର ଲାଗିଛି ଗୋଡ଼ରେ ଛଡ଼ଉଛନ୍ତି ଟିକ୍ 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 ର ମାନେ ଗୋବର ଲାଗିଲେ ଏମିତି କରନ୍ତୁ ଭାଇ ବିଶ୍ୱାସ କରି ଭଉଣୀ ଖରାପ ଭାବିବନି ଗୋଟେ କଥା ମନେ ପଡ଼ିଲା ଅବିକଳ ତମରି ଭଳିଆ ଅବିକଳ ତମରି ଭଳିଆ ଝିଅଟିଏ ଭୁବନେଶ୍ୱର ଯେତେବେଳେ ଯାଉଥିଲି ପ୍ରୋଗ୍ରାମକୁ ଭାଇ ମୁଁ ବିଶ୍ୱାସ କରିନି ପ୍ରେମରେ ପଡ଼ିଯାଇଥିଲି ଓ ମାଇ ଗଡ୍ ମତେ ଶୁଣିଲା ଓ ମାଇ ରଡ୍ ଭାଇ ପ୍ରେମରେ ପଡ଼ିଗଲି ମନେ ପଡ଼ିଗଲା ତାଙ୍କରି ମୁହଁ ଜଷ୍ଟ ଦେଖିଲି ଉପରକୁ ଚାଲି ଆସିଲି ସମ୍ଭାଳି ପାରିଲିନି ସେଦିନ ପବିତ୍ର ଭାଲେଣ୍ଟାଇନ୍ ଡେ ବଜରଙ୍ଗୀ ଦଳ ବୁଲୁଥାନ୍ତି ଜମା ହସନି ଟିକେ ମନ ଦେଇକି ଶୁଣ ବଜରଙ୍ଗୀ ଦଳ ବୁଲୁଥାନ୍ତି ଏ ପାର୍କ ସେ ପାର୍କ ପବିତ୍ର ଭାଲେଣ୍ଟାଇନ୍ କରିବି କ'ଣ ୟାଙ୍କ ଛବିଟା ମୋତେ ବାରମ୍ବାର ଦେଖାଯାଉଛି ହଠାତ୍ ହନୁମାନ ଭଳିଆ ମୁଁ ଉଠି ପଡ଼ିଲି ନା ମୁଁ ପ୍ରେମରେ କ'ଣ ହାରିଯିବି ଜମା ହାରିବିନି ଆ ଚୋଖା ଟୋକା ସର୍ବନ ଖା ଭଳିଆ ବଢ଼ି ନା ପୁରା ସେଣ୍ଟା ସୁକୁଟା ପ୍ରେମରେ ପଡ଼ିଛି କରିବି କ'ଣ ପବିତ୍ର ଗୋଲାପ ଫୁଲକୁ ଯେମିତି ହେଲେ ଦେବି ପ୍ରିୟାର ମୁହଁ ଆଖି ଆଙ୍ଗାରେ ନାଚି ଉଠୁଛି ଖରା ଭାବୁନ ତ ଖରା ଭାବୁନ ପୁରା ରେଡ଼ିଓ ଅଛନ୍ତି ଆଉ ପବିତ୍ର ଗୋଲାପ ଫୁଲକୁ ତାଙ୍କ ପାଖକୁ ନେଇକି ଯିବି ଦେବି ପବିତ୍ର ଭାଲେଣ୍ଟାଇନ୍ରେ ଶପଥ କଲି ମାର୍କେଟ ଗଲି ଦେଖିଲି ବଜରଙ୍ଗୀ ଦଳ ବୁଲୁଛନ୍ତି ଗୋଲାପ ଫୁଲ ମାର୍କେଟରେ ମିଳିଲାନି ପ୍ରେମିକ ପ୍ରବଳ ଗୋଲାପ ଫୁଲ ନେଇଯାଇଛନ୍ତି କରିବି କ'ଣ ସିଧା ଗଲି ଏକ ନମ୍ବର ମାର୍କେଟରେ ମାନେ ବିଶ୍ୱାସ କରିବି ବାରିରେ ଟଗର ମନ୍ଦାର ଗେଣ୍ଡୁ ସବୁ ବିଶ୍ୱାସ କରିବିନି କିଛି ନାହିଁ ସବୁ ସଫା ଗୋଲାପ ଫୁଲ ନାହିଁ ବାଧ୍ୟ ହେଇକି ଏକ ନମ୍ବର ମାର୍କେଟରେ ଆମ ଗାଁ ମାଇ ସବୁ କାଠି ବେପାର କରୁଛି ଫୁଲ କରୁ ଗୋଟେ ଫୁଲକୋବି ନେଇକି ଆଇଲି ୟାଙ୍କୁ ଦେଲି ସିଏ କହିଲେ ମୁଁ ଏଇଟା ନେବିନି କରିବି କ'ଣ ଏଣେ ବଡ଼ କେମିତି ମୁଁ ଭୂମ ମାନେ ମୋ ବେଳେ ଖୋଜିବି ୟାଙ୍କର ତ ଛୋଟିଆ ଛୁଟି ନା କେମିତି ଫୁଲକୋବି ଖସିବି ବାଧ୍ୟ ହେଇକି ଗଲି ବିଶ୍ୱାସ କରିବନି ବରମୁଣ୍ଡା ଯେଉଁ ପୋଖରୀ ଅଛି ଯେଉଁଠି ଦଶ ଫଶ କାମ ହେଉଛି ହଁ ସେଇଠିକି ଯାଇକି କ'ଣ କଲି ପୋଖରୀ ଭିତରେ ପଶିଲି ଦେଖିଲି କିଛି ନାହିଁ କଇଁ ନାହିଁ ପଦ ନାହିଁ ଗୋଟେ ବଢ଼ିଆ ଫୁଲ କେଉଁ ଫୁଲ ଜାଣିଛ ପାଣି କେନ୍ଦେରୀ ସେଇ ପାଣି କେନ୍ଦେରୀ ଫୁଲକୁ ଆଣିକି ଆସିକି ୟାଙ୍କ ମଥାରେ ମୁଁ ଖସିଲି ସେଇଥିପାଇଁ ଗୋଟେ ସେଇ ଟାଇମ୍ରେ ଗୋଟେ ଫିଲ୍ମ ହିଟ୍ ହେଇଥିଲା ଗୋଲାପି ଗୋଲାପି ସେଇ ଗୀତ ଗାଇକି ୟାଙ୍କ ମୁଣ୍ଡରେ ମୁଁ ଆଜି ଖସିଲି ଯେତେ ବୁଝେଇଲେ ଅବୁଝାଏ ମନ ବୁଝେ ନାହିଁ ଆଜି ତଥାପି ଯେତେ ବୁଝେଇଲେ ଅବୁଝାଏ ମନ ବୁଝେ ନାହିଁ ଆଜି ତଥାପି ଖସିବି ଫୁଲ କେଞ୍ଜିବି ଫୁଲ ବେଣୀରେ ତୋହରି କେନ୍ଦେରୀ କେନ୍ଦେରୀ ପାଣି କେନ୍ଦେରୀ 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 ପାଣି କେନ୍ଦେରୀ ଧନ୍ୟବାଦ ଧନ୍ୟବାଦ ସେ ଟୋଟାଲ ନାହିଁ ତ ଖସିବାକୁ ଖସିବି କହୁଛି ଜୋରଦାର ତାଳି ହବ ଟୋଟାଲ ଫାଙ୍କା ଜୋରଦାର ତାଳି ରହ ଏଇ ଟାଇମ୍ରେ କୁଣ୍ଡା ନା ଟୋଟାଲ ଫାଙ୍କା ବେଣୀ ନାହିଁ ଖସିବି କେମିତି ଆଉ ଖୁସିବି ଫୁଲ ନା ଗେଞ୍ଜିବି ଫୁଲ ବେଣୀରେ ତହରେ କେନ୍ଦାରେ କେନ୍ଦାରେ ପାଣି ଭୁବନେଶ୍ୱର ନୃତ୍ୟାଳୟ ସମ୍ବଲପୁରୀ ହିଟ୍ ଡ୍ୟାନ୍ସ